କିଛି ଦିନ ହେଲା ତୁମେମାନେ ସମସ୍ତେ ମୋତେ ମେସେଜ୍ କରୁଛ ଏବଂ ଫୋନ୍ ମଧ୍ୟ କରୁଛ ଏବଂ ମୋ ସହିତ ତୁମମାନଙ୍କର କାହାର ବି ଯୋଗାଯୋଗ ହେଇପାରିନି। ତ ଏଥିରେ ସେମିତି କିଛି ମନ ଦୁଃଖ କରିବାର ନାହିଁ ଏବଂ ତୁମେମାନେ ସମସ୍ତେ ଭାବୁଥିବ କି ଯେ ଆମର ସାଙ୍ଗ ଜଣ କ'ଣ ଅସୁବିଧା ହେଇଛି, ତାଙ୍କୁ କିଛି ଉଦ୍ଧାର କରିବା ପାଇଁ ଆମେ ଚେଷ୍ଟା କରିବା। ତ ସେମିତି କିଛି ଅସୁବିଧା ହେଇନି ମୁଁ ବର୍ତ୍ତମାନ ସୁଦ୍ଧା। ତ କିଛି ମୋର କ'ଣ କହିବି, ତୁମେମାନେ ତ ସମସ୍ତେ ଜାଣିଥିବେ ମୋର ଗୁଣ ଚରିତ୍ର ବିଷୟରେ, ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ତ ବାସ୍ ଏହା ହିଁ କି ଯେ ତୁମେ ସମସ୍ତେ ଭାବୁଥିବ ମୁଁ ଦୁଃଖରେ ଅଛି କି କୌଣସି ଅସୁବିଧା ଅଛି, ତ ସେମିତି କିଛି ଅସୁବିଧା ନାହିଁ। ତ ଆଜି ମଧ୍ୟ ମୁଁ ଠିକ୍ଠାକ୍ରେ ହିଁ ଅଛି, କିଛି ହେଲ୍ପ ବଗେରା ମଧ୍ୟ ସେମିତି କିଛି ନାହିଁ। କିଛି ଦରକାର ହେଲେ ମୁଁ କହିବି, ଏମର୍ଜେନ୍ସି ଯଦି କିଛି ଅସୁବିଧା ହେବ। ତ ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି ଏହାର ମୁଁ କିଛି ଲୋକେସନ୍ ବଗେରା କିଛି ମୁଁ ଜଣାଇବା ପାଇଁ ଚାହୁଁନି ଏବଂ କେଉଁଠି ଅଛି କ'ଣ କରୁଛି ଏହା ମଧ୍ୟ ଆମ ଘର ଲୋକ ମଧ୍ୟ ଜାଣିନାହାନ୍ତି। କିଛି ଦିନ ପରେ ପୁଣି କମ୍ ବ୍ୟାକ୍ ହେବ, ତ ତୁମ ସମସ୍ତଙ୍କ ସାଙ୍ଗରେ ବସିକିରି ପୁଣି ସେଇ ପୁରୁଣା ମୁହୂର୍ତ୍ତ ବିତେଇବା, ଏଥିରେ କୌଣସି ଡାଉଟ୍ ନୁହଁ। ତ ଯେମିତିକି କିଛି ଦିନ ପୂର୍ବରୁ ଆମର ସେଇ ଇଲାକାରେ ମୁଁ ମଧ୍ୟ ଯାଇଥିଲି, ତ କିଛି ସାଙ୍ଗମାନଙ୍କ ସହିତ ଭେଟ ହୋଇଥିଲା, କିଛି ସାଙ୍ଗମାନଙ୍କ ସହିତ ଭେଟ ହୋଇନଥିଲା ଏବଂ ସେ ଏରିଆ ମୁଁ ଛାଡ଼ି ଆସିଛି। ବର୍ତ୍ତମାନ ଅନ୍ୟ କୌଣସି ଜାଗାରେ ମୁଁ ବର୍ତ୍ତମାନ ଅଛି ସୁରକ୍ଷିତ, ଏଠି ବି ମଧ୍ୟ ସାଙ୍ଗମାନଙ୍କ ସହିତ ମୁଁ ଅଛି। ତ ସାଙ୍ଗମାନେ ମଧ୍ୟ ବର୍ତ୍ତମାନ ଅଛନ୍ତି ମୋ ଆଖପାଖରେ। ତ ମୁଁ ଏହା ଚାହେଁ କି ଯେ ସବୁବେଳେ ସମସ୍ତେ ହସ ଖୁସିରେ ରହିବା ଏବଂ ହସ ଖୁସିରେ ଜୀବନ ବିତେଇବା ଏବଂ କୌଣସି ସାଙ୍ଗକୁ କୌଣସି ପ୍ରକାର ଦୁଃଖ ଦେବା ପାଇଁ ମୁଁ ଚାହିଁବି ନାହିଁ। ଏବଂ ମୁଁ ବି ମଧ୍ୟ ମୁଁ ଚେଷ୍ଟା କରୁଥିଲି କି ସେ ଜାଗାରେ ଯେଉଁଠି ଆମ ପୁରୁଣା ଦୋସ୍ତି ଖଟି ଭାଇଚାରାର ଯେଉଁ ସମ୍ପର୍କ ଥିଲା ସେଟାକୁ ମଜବୁତ କରିବା ପାଇଁ ଏବଂ ସେ ଭିତରୁ କିଛି ସାଙ୍ଗମାନଙ୍କର ଯେଉଁ ପଇସା ପଛରେ ବର୍ତ୍ତମାନ ଦୌଡ଼ୁଛନ୍ତି ଏବଂ କିଛି ମ୍ୟାରେଜ୍ ମଧ୍ୟ ହେଇଗଲେଣି, ଏଇଟା ମଧ୍ୟ ଗୋଟିଏ ବଡ଼ ଦୁର୍ଭାଗ୍ୟ ଏବଂ ଏଇଟା ଗୋଟିଏ ଲାଇଫ୍ର ଗୋଟିଏ ଗୋଟିଏ ମୋଡ଼ ହିଁ ଏମିତି ଆସିଥାଏ। ତ ଏଥିରେ ଦୁଃଖ ହେବାର କୌଣସି ବି ନୁହଁ। ଆଉ ସେଠି ମୁଁ ଥିଲାବେଳରୁ କିଛି ସାଙ୍ଗମାନେ ମଧ୍ୟ ଏବଂ କିଛି ମାନେ ନିଜ ଲୋକ ଜାନ ପହଚାନ ଲୋକ ଏହା ମଧ୍ୟ ଡାଉଟ୍ କରିଥିଲେ କି ଯେ କୌଣସି ଝିଅ ଚକରରେ ମନୋରଞ୍ଜନ ସେଠାକୁ ଯାଇଛି ଏବଂ ସେ ଜାଗାରେ ମୁଁ ଆମର ପୁରୁଣା ଭାଇଚାରାକୁ ସୁଦୃଢ଼ କରିବା ପାଇଁ ପାଖାପାଖି ମୁଁ ସେଠାରେ 6ରୁ 7 ମାସ ଥିଲି। ତ ସେ ଭିତରେ ଦିନେ ଏମିତି ମାନେ ସମସ୍ତ ସାଙ୍ଗମାନଙ୍କ ସହିତ ଏକଜୁଟ ହେଇକିରି ଗୋଟିଏ ଜାଗାରେ ମିଶିକିରି ବସିକିରି ହସ ଖୁସିରେ କଥା ହେବା, ଏଇ ଟାଇମ୍ଟା କେବେ ଆସିଲା ନାହିଁ। ଏବଂ ସେ ଭିତରୁ କିଛି ସାଙ୍ଗମାନଙ୍କର ଡିମାଣ୍ଡ କ'ଣ କେମିତି ଥାଏ ସେଟା ତ ମୋତେ ମଧ୍ୟ ଜଣା ନାହିଁ। ତ ସମସ୍ତଙ୍କର ହୃଦୟ ସମାନ ନୁହଁ, କିଛି ସାଙ୍ଗମାନେ ପଇସାକୁ ବେଶୀ ଗୁରୁତ୍ୱ ଦିଅନ୍ତି, କିଛି ସାଙ୍ଗମାନେ ସମ୍ପର୍କକୁ ବେଶୀ ଗୁରୁତ୍ୱ ଦିଅନ୍ତି, କିଛି ସାଙ୍ଗମାନେ ସବୁକିଛିକୁ ମ୍ୟାନେଜ୍ କରିବା ପାଇଁ ଚଲେଇବାକୁ ଚାହିଁଥାନ୍ତି। ତ ସେ ଭିତରୁ ମୋର କ୍ୟାଟାଗୋରୀ କେଉଁଟା ସେଇଟା ତ ଆପଣ ସମସ୍ତଙ୍କୁ ଜଣା।